ଜୟ ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ବହୁତ ଦିନ ପରେ ଭିଡ଼ିଓଟି ଛାଡ଼ିବି ବୋଲି ଭାବିଲି। ତ ଜଗନ୍ନାଥଙ୍କର ଡୋରିଠୁ ଆମେ ଷ୍ଟାର୍ଟ କରିବା ମୋ ଭିଡ଼ିଓଟି। ତ ପଳେଇ ଆସିଛି। ଏଇଟା ହେଉଛି ସାଙ୍ଗମାନେ ଆଡ଼ପ ମଣ୍ଡପ। ଜଗନ୍ନାଥଙ୍କର ରଥଯାତ୍ରା ସରିଗଲାଣି। ରଥଯାତ୍ରାର ଭିଡ଼ିଓ ସବୁ ଥିଲା, ଡିଲିଟ୍ ହିଁ ହେଇଗଲା। ତ ଭାବିଲି ଚାଲ, ଆଡ଼ପ ମଣ୍ଡପକୁ ଆସିଛି ଯେତେବେଳେ, ଆଡ଼ପ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କରିବି। ତ ଏଇଠୁ ହିଁ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିଥିଲୁ ଆମେ। ଠାକୁରଙ୍କର, ତିନି ଠାକୁରଙ୍କର ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଉଛି। ବହୁତ ଦିନ ପରେ ଦେଇନି ଭିଡ଼ିଓ ଆପଣମାନଙ୍କ ସହିତ। ଆହୁରି ଅନେକ ଭିଡ଼ିଓ ଅଛି, ଟାଇମ୍ ହିଁ ହେଉନି, ତ ଆପଣମାନଙ୍କ ସହିତ ସେୟାର କରିପାରୁନି କିଛି। ତ ସରି ମୋର ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଭଉଣୀମାନେ, ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ମୋତେ ଯେହେତୁ ବେଳ ହେଇପାରୁନି, ତ ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ସେୟାର କରିପାରୁନି। ଚାଲନ୍ତୁ, ଏଇଠୁ ହିଁ ଭାବିଛି ଷ୍ଟାର୍ଟ କରିବି, କିଛିଟା ଆପଣମାନଙ୍କୁ ଦେବି। ଆପଣମାନେ ଏମିତି ମୋତେ ମନେ ରଖିଥିବେ, ମନେ ପକାଉଥିବେ। ଜଗନ୍ନାଥଙ୍କ ନାମ ଧରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଭଗବାନଙ୍କର ଆଳତି ହେଇଯାଇଛି, ସମସ୍ତେ ଆଳତି ଗ୍ରହଣ କଲେଣି। ଆପଣମାନେ ବି ଆଳତି ଗ୍ରହଣ କରନ୍ତୁ। ଆଉ ଦେଖନ୍ତୁ, ଆମ ଆଡ଼ପ ମଣ୍ଡପରେ ଏହିପରି କିଛି ସଜା ହେଇଛି। ଏଇଠି ଭେଟିଗଲା ମୋର ଗୋଟେ ଝିଅ, ତ ତା ସହିତ ଟିକେ ଭିଡ଼ିଓ କରିଦେଲି। ମୋତେ ସମସ୍ତେ ଭଲ ପାଆନ୍ତି, କହନ୍ତି ଆଣ୍ଟି କି ଦିଦି, ଭଉଣୀ, କ'ଣ ଭିଡ଼ିଓ କରିବନି କି? ମୁଁ ସେଠି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଆଳତି ଗ୍ରହଣ କରନ୍ତୁ। ଆମେ ବି ଆଳତି ଗ୍ରହଣ କଲୁ। ଏତେ ସାରା ଭଲ ପାଇବା, କାରଣ ମୁଁ ନା ସାଙ୍ଗମାନେ ଆଜିକାଲି ଟିକେ ଫେସବୁକରେ ରହିଯାଏ। ଫେସବୁକରେ ଯେହେତୁ ରହିଯାଏ, ୟୁଟ୍ୟୁବ ପାଇଁ ମୋର ଟିକେ ସମୟ ଅଭାବ ହେଇଯାଏ। ଏକା ଲୋକ, କ'ଣ କରିବି? ସବୁ ଏଡ଼ିଟିଂ କରି ଭିଡ଼ିଓ କରିବା କେତେ କ'ଣ ରହୁଛି, ଆପଣମାନେ ତ ସବୁ ଜାଣିଥିବେ ନା କ'ଣ କେମିତି ହୁଏ। ତ ଦେଖନ୍ତୁ, ଆଡ଼ପ ମଣ୍ଡପରେ ଆମର ଜଗା କାଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି। ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି, ମାନେ ସୁଦର୍ଶନ ବି ଅଛନ୍ତି। ତ ଏତେ ସାରା ଆଡ଼ମ୍ବର ସହକାରେ ଆମର ଏଇଠି ପୂଜା କରାଯାଏ। ଏଥର କିନ୍ତୁ ଟିକେ ରଥ ଅଲଗା ନିଆରା ପ୍ରକାର ଥିଲା। ରଥର ସବୁ ମୋର ଡିଲେଟ୍ ହେଇଯାଇଛି। ହଁ, ମୁଁ ସର୍ଟ ଛାଡ଼ିଛି। ସର୍ଟରେ ଯଦି ଆପଣ ଦେଖିପାରିବେ। ବଣ୍ଡା, କୋୟା ଜନଜାତିର ଲୋକମାନେ ବି ଆସିକି ଏଠି ଡ୍ୟାନ୍ସ କରିଥିଲେ, ପରଫର୍ମାନ୍ସ ତାଙ୍କର ଦେଖେଇଥିଲେ ଆମର ରଥଯାତ୍ରା ଟାଇମ୍ରେ, ଗୁଣ୍ଡିଚା ଦିନ। କିନ୍ତୁ ଗୁଣ୍ଡିଚା ଦିନର ଭିଡ଼ିଓଟା ମୋର ଡିଲେଟ୍ ହେଇଯାଇଛି। ମୁଁ ଏଇଠୁ ହିଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ସନ୍ଧ୍ୟାବେଳରେ ଦୀପ ଧୂପ ଟିକେ ଲଗେଇଦେଲି। ତାପରଦିନ ଆସିଲୁ ସାଙ୍ଗମାନେ। ସେଦିନ ତ ଗୋଟେ ଦିନ ହେଲା, କେତେ ଦିନର ଭିଡ଼ିଓଟା ମୁଁ ଆପଣମାନଙ୍କ ସହ ଜଏଣ୍ଟ କରି ଦେଖାଉଛି। ହେଲା, ଏଠି ଆଡ଼ପ ମଣ୍ଡପରେ ରହିଛନ୍ତି ଠାକୁର। ଟିକେ 4ଟା ବେଳେ, 4ଟା 4:30 ବେଳେ ଆମେ ପଳେଇ ଆସିଥିଲୁ। ଟିକେ ଏଇ ସବୁ ଯୋଉ ପସରା ଆସିଛି ନା ଏଠି, ଠାକୁର ତ ଅଛନ୍ତି ଆଡ଼ପ ମଣ୍ଡପରେ, ଏଇ ଦି ସାଇଡ୍ ପସରା ପଡ଼େ, ମାନେ ମୀନା ବଜାର ଟାଇପ୍ର ଦୋଳି ଆସିଛି ଛୋଟ ଛୁଆଙ୍କ ପାଇଁ। ଆଉ ସବୁ ଏଇ ତ ଖେଳନା ପସରା ଜାଣିଛନ୍ତି। ଯୋଉଠି ଯୋଉଠି ଯାହା ପର୍ବ ହେଲା, ଯାହା ପର୍ବପର୍ବାଣୀ ହେଲା କି ଝୁଲଣ ମେଳା ଲାଗିଲା, ଏମିତି ତ ସବୁ ଆସନ୍ତି, ମାନେ ଭାଇମାନେ ଆସନ୍ତି ବିକ୍ରି କରିବା ପାଇଁ। ତ ଆମେ ବି ଏଠିକି ବି ଆସିଛନ୍ତି। ତ ଆମେ ସବୁ ହରେକ ମାଲ ବି ଆସିଛି, ସବୁ କ୍ଲିପ୍, ଟିକିଲି, ଯାହା ବି ସବୁ ରକମର ଜିନିଷ। ତ ଆପଣମାନେ ଜାଣନ୍ତି ମେଳା ଲାଗିଲେ କେମିତି କ'ଣ ହୁଏ। ତ ସବୁ ଆସିଛି। ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆମେ ବି ଆସିଲୁ ଟିକେ କିଣିବା ପାଇଁ, ତ ସବୁ ସେୟାର କରିଦେଲି ଆପଣମାନଙ୍କ ସହିତ। ଏଇପରି ସବୁ କିଛି ଆସିଛି। ଚାଲନ୍ତୁ କିଣିବା, କ'ଣ କ'ଣ କିଣୁଛି କ'ଣ ନାହିଁ, ସବୁ ବୁଲିବା ଯାତ୍ରା ମେଳା। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ଅଛି। ଘରକୁ ଟିକେ ଭିଡ଼ିଓ କଲ୍ କରି ଦେଖେଇ ଦେଇଥିଲି ରେକର୍ଡ଼ିଂ ସହିତ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ କ'ଣ ଆସିଛି। ପୁରା କାଦ ପଚ ପଚ। ଗୁଣ୍ଡିଚା ଯେହେତୁ, ବାହୁଡ଼ା ମଝି, ପୁରା ବର୍ଷା ଲାଗି ରହିଛି। ପୁରା କାଦ ପଚ ପଚରେ ଆମେ ଆସିଛୁ ବୁଲିବା ପାଇଁ, ତାର ମଜା କିଛି ଅଲଗା। ଏଇ ଦେଖନ୍ତୁ, ଏଇଠି ନା କ୍ଲିପ୍ଟା ମୁଁ ଏମିତି କେତେ ଚେଷ୍ଟା କରିଛି, ହେଇପାରୁନି। ସେ ଭାଇ ଜଣକ କହିଲା, ଦେଖ, ଏମିତି କଲେ, ମଝିରେ ଏମିତି ଦବେଇକିରି କଲେ ସାଙ୍ଗେ ସାଙ୍ଗେ ହବ। ଏଇଠି ନା ସବୁ କାଠ ଜିନିଷ, କାଠର ସବୁ ଜିନିଷ ଅଛି। ଏଇଠି ସବୁ ଏ ଯୋଉ ଏକ୍ସରସାଇଜ କରିବେ ହାତ ଦ୍ୱାରା। ମୁଁ ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ମତେ ବହୁତ ଖୁସି ଲାଗିଲା ଏମିତି ସବୁ ଆଇଟମ୍ ଦେଖିକି। ତ ଭାବିଲି ଚାଲ, ମୁଁ ବି ଆପଣ ଏଇଟା ଟିକେ ରେକର୍ଡ଼ିଂ କରିଦିଏ। ସେଇଟା ତ ରହିଲା ହାତରେ ଏମିତି କରି ଏକ୍ସରସାଇଜ କରିବା। ଏଇଟା ହାତରେ ମସାଜ କରିବା, ଏମିତି ଦବେଇବେ ହାତକୁ, ଏକ୍ସରସାଇଜ ହବ। ତ ପାପୁଲିରେ ରଖି ଏମିତି ଦବେଇବାଟା। ତାଙ୍କୁ ପଚାରିଥିଲି ରେଟ୍ଟା କେତେ। କେତେ, 60 ଟଙ୍କା ନା 80 ଟଙ୍କା ଏମିତି କହିଥିଲା। ତ ମସାଜ କରିବାଟା, ମାନେ ଏକ୍ସରସାଇଜ କରିବାଟା ସେ କହିଥିଲେ ଭାଇ ଜଣକ। ତ ଦେଖନ୍ତୁ କେତେ ସାରା ମାନେ କାଠର, ଏଇ ସବୁ ଜିନିଷ ହଉଛି କାଠର ଆସିଛି। ତ ବହୁତ ଭଲ ଲାଗେ। ଅପା କହିଲେ, ଏଇଟା କ'ଣ ଶଗଡ଼ ଗାଡ଼ି ନା କ'ଣ? ମୁଁ ନା ନା, ହାତରେ ମସାଜ କରିବାଟା। ଏତେ ସୁନ୍ଦର ସାଜସଜା, କଳସ ବି ଅଛି। କଳସରେ ଅଳ୍ପ ହିଁ କଣା ଅଛି। ଆଉ ପୋଡ଼ ବି ସବୁ କାଠର ପାନିଆ କାରୁକା, ମାନେ ବହୁତ ସାରା ଚାବି ରଖିବାଟା, ଆଉ ସେ ଯୋଉ ଆମର ଭାଗବତ ଗୀତା ବହି ରଖିବାଟା, ସେଟା ସବୁ 350, କୋଉଟା 250, 350 ଏଇପରି ସବୁ କହୁଥିଲେ। ଆଉ ଚାବି ରଖା ହବ ନା ଖୁଞ୍ଚିବା, ତ ସେଇ ସବୁ ଜିନିଷ, ବେଣା, ବାଡ଼ି, ଚଟୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ ଆସିଛି। କୁମ୍ପି ବି ଆସିଛି। କୁମ୍ପିଟା କାଠର କୁମ୍ପି, ସେ କହିଥିଲେ କେତେ, 250 ନା 300 ଟଙ୍କା କହିଥିଲେ। ମୋ ନନା ତ ମୋ ପାଇଁ ବହୁତ, ମୋ ନନା ବି କାଠ କାମ କରନ୍ତି, ତ କାଠର ମୋ ପାଇଁ ବହୁତ ବଡ଼ କୁମ୍ପିଟେ କରିଦେଇଛନ୍ତି। ଆଉ ସେଇ କୁମ୍ପି କ'ଣ କରିବି ବା? ତ କୁମ୍ପି ନନା ଯେହେତୁ କରିଛନ୍ତି, ଏଠି ମୁଁ ଦେଖିନି। ତ ଏହିପରି ସବୁ କିଛି କାଠର ଅଛି, ତ ଆପଣମାନଙ୍କ ସହିତ ସେୟାର କରି। ଏଇଟା କଳସ ଦେଖିଲେ ନା, ମାଟିର, ସରି, କାଠର କୁମ୍ପି, ମାନେ କଳସ ହେଇକି ତା ଉପରେ ପଇଡଟା ବି କାଠର। ତ କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ଆମର କାରିଗର ଭାଇ ମାନେ। ତ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କିପରି କଣ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ସବୁ ମେଳା ପର୍ବରେ ତ ଏହିପରି ଜିନିଷ ହିଁ ଆସେ ନା, ସବୁଆଡେ ପଡେ। ତ ମେଳା ଟିକେ ବୁଲିବାକୁ ଯେହେତୁ ପଳେଇ ଆସିଛୁ, ଆପଣମାନଙ୍କ ସହିତ ସେୟାର କରି। ଦେଖନ୍ତୁ, ସେ ଉପରେ ବି ବହୁତ ସାରା ଜିନିଷ ଅଛି। କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି ନା, ଫୁଲଦାନୀ ଆଉ ଠାକୁର ସବୁ ଅଛନ୍ତି। ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କହିବେ। ତାପରେ ଯାତ୍ରା ବୁଲା ତ ସରିଲା। ତାପରେ ଆମେ, ମୁଁ କୋଉଠିକି ଯାଉଛି ଦେଖନ୍ତୁ, ଆସିଗଲି ଗୁପଚୁପ ଦୋକାନକୁ। ହେଲା, ଗୁପଚୁପ ନ ଖାଇଲେ ହବ? ସେଦିନ ତ ଭଲ ବାରଟେ ଥିଲା। ମୁଁ ଚାଲ ଟିକେ ଗୁପଚୁପ ଖାଇବା। ପାଟିରୁ ପୁରା ଲାଳ ପଳେଇ ଆସୁଥିଲା। ହେଲା, ଗୁପଚୁପ ଖାଇଲେ କାହା କାହାକୁ ଇଣ୍ଟରେଷ୍ଟ କହିବେ। ମୁଁ ପାଣି ବାଲା ଗୁପଚୁପ ମଗେଇଥିଲି। ତ ଏଠି ଗୁପଚୁପ ଚାଟ୍ ଦି ଜାଗା ବିକି ହୁଏ। ଭାଇ କହିଲେ, "ତୁ ଖା, ମୁଁ ପେମେଣ୍ଟ କରିବି।" ଆଉ ମୁଁ କହିଲି, "ହଉ, ଖାଉଛି।" ଖାଇ ଖାଇକି କେତେ ଖାଇବୁ? ସେଇ 20-30 ଟଙ୍କାର ହିଁ ଖାଇଥିଲୁ। ଅପା ବି ଖାଇଲେ, କିନ୍ତୁ ଅପା ଲାଷ୍ଟକୁ ଖାଇପାରିଲେନି। ସେ ଛୁଆ ଯାକ ପଛରେ ଯାଇକି ହସୁଛନ୍ତି, ଆଣ୍ଟି ରେକର୍ଡିଂ କରୁଛନ୍ତି କହିକିରି। ହେଲା, ମୁଁ କହିଲି, "ହଉ, ତମମାନେ ହସ, ମୁଁ ମୋର ଖାଏ।" ହେଲା, ମୁଁ ତ ଖାଇ ଚାଲିଲି, ଖାଇ ଚାଲିଲି। ତାପରେ ଆସିଲା ଆମର ପପକର୍ନ। ପପକର୍ନ, ବାଦାମ ଏସବୁ ବିକ୍ରି ହଉଥିଲା। ହଁ, କାହା ପଟେ ସବୁ ପପକର୍ନ ଦେଖନ୍ତୁ ସାଙ୍ଗମାନେ। ଆଗ ନା କେତେ ବଡ ବଡ ସବୁ ପପକର୍ନ ସବୁ ପ୍ୟାକେଟ କରୁଥିଲେ 10 ଟଙ୍କା। ଏବେ କିନ୍ତୁ ବହୁତ ରେଟ୍ କରିଦେଲେଣି, କାରଣ ସବୁ ଦାମ ବି ବଢିଲାଣି ନା। ସେଇପରି ସବୁ ସମସ୍ତେ ବି ପେଟ ପୋଷିବା ପାଇଁ ତ ସବୁ କରନ୍ତି। ଦାମ ବି ସବୁର ଅଧିକ ହେଲାଣି ଯେହେତୁ, ପପକର୍ନ ବି ପୁରା ଛୋଟ ସାଇଜ କରିକି ତାକୁ ବି ସେମାନେ 10 ଟଙ୍କା ଲେଖାଏଁ କରିଦେଇଛନ୍ତି। 5 ଟଙ୍କା ଜିନିଷ ଏବେ ଆଜିକାଲି 10 ଟଙ୍କା ବିକା। କଣ କରିବା, ଆଣିବା ତ ନିଶ୍ଚୟ। ତା ପରଦିନ ହେଇଯାଇଛି। ତା ପରଦିନର ସନ୍ଧ୍ୟା ବେଳର ହିଁ ଆଳତି ଦେଖନ୍ତୁ। ଆଉ ଥରେ ଫେରେ ଆଡ଼ପ ମଣ୍ଡପକୁ ପଳେଇ ଆସିଲୁ। ଏତେ ସାରା ଲୋକ, କିନ୍ତୁ ଏଇଥର ମାଥିରେ ଆମର ନିଆରା ରକମର ମାନେ ଗୁଣ୍ଡିଚା, ବାହୁଡ଼ା ଆଉ ହଉଛି ସବୁ ହେଇଥିଲା। ତ ଆପଣମାନଙ୍କ ସହିତ ମୁଁ ଏହିପରି ସେୟାର କଲି, କେମିତି କଣ ଲାଗୁଛନ୍ତି ଆମ ତିନି ଠାକୁର। ଏଇଠି ପୁଷ୍ପାଞ୍ଜଳି ଗ୍ରହଣ ମାନେ ଦିଆ ହଉଛି। ପୁଷ୍ପାଞ୍ଜଳି ଅର୍ପଣ କରିକି ଠାକୁରଙ୍କୁ ଦିଆ ହଉଛି। ସମସ୍ତେ ଧରିଲେ। ଏଥରକର ଆମର ମାନେ ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ବହୁତ ବଢିଆ ବି ସଜା ସଜା ହେଇଛି। ବହୁତ ଲୋକ ବି ଅଧିକ, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଅଧିକ ହେଇଛି। ହଁ, ମଜାଦାର କଥା ସାଙ୍ଗମାନେ, ମୁଁ ବାହାଘର ଏତେ ବର୍ଷ ପରେ ମୁଁ ଆସିଥିଲି ଏ ବର୍ଷର ଗୁଣ୍ଡିଚା ଯାତ୍ରା ଦେଖିବା, ମାନେ ରଥ ଉପରେ ଠାକୁର ଦେଖିବା ପାଇଁ। ଭାବିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। କଣ କରିବା, ମୋ କଥାଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଭୋଗ ବି ଦିଆ ହୁଏ। ହେଲା, ଚାଲନ୍ତୁ। ଏତେ ସବୁ ଲୋକ ଅଛନ୍ତି, ଏତେ ସୁନ୍ଦର ଭକ୍ତ ଗହଣ ମେଳରେ। ଦେଖ, ହାଇ ଟାଇ ଟାଇ କର। ଜୟ ଜଗନ୍ନାଥ। ବସ୍ତାକୁ ନେଇ ସମସ୍ତେ ପ୍ରସାଦ ପାଇକି ଯିବେ। ଠାକୁରଙ୍କ ପାଖକୁ। ଆମର ପ୍ରସାଦ କାଉଣ୍ଟରରେ ପ୍ରସାଦ ଦିଆଯାଉଛି। ଓହୋ, ଏଇଟା ବାଉଣ୍ଡ ଦେଖେଇବି ତ ସମସ୍ତେ। ହଁ, ଆସ। ଆଉ ଧୀରେ ସ୍ଥିରରେ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ଆଉ ସେ ଯାଟା ସିଆଡ଼େ ପଳେଇଛନ୍ତି। ଆଇଲ, ଇଏ ମୋ ସାଙ୍ଗ। ଖଡ଼ିକା ଡାଙ୍ଗ। ମୋ ସାଙ୍ଗ ପୁଣି ଖଡ଼ିକା ଡାଙ୍ଗ କହିଲାଣି। ଦେଖ, ହେଲା, ତମେ ବି ଆଇଲ ବେକରେ। ତମେ କଣ ଭିଡିଓ କରୁଛ ନା କଣ? ଏଇ ଦେଖ, ଏଇ ଦେଖ, ଆସ, ଆଉ ଥରେ କୁହ, ଏଇ ଦେଖ। ଆମ ସବୁ ସାଙ୍ଗମାନେ ଏଇଠି ସବୁ ଭେଟ। ଆଉ ସମସ୍ତେ ଯିବ। ଏଇଟା ଆମର ଏଇଟା କେତେ ଦେଖ, କେତେ ସାରା ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆମର ପ୍ରସାଦ ନେଇକି ଦିଆହବ, ପ୍ରସାଦ ପାଇକି ଯିବ। ଦେଖିଲେ ସାଙ୍ଗମାନେ, ଏଇ ଗାଁର ସବୁ କେତେ ସୁନ୍ଦର ସାଜସଜ୍ଜା ହେଇକି ହେଲା। ସବୁ ସାଙ୍ଗମାନଙ୍କୁ ତ ଭେଟିଥିଲି, ତ ମତେ ବହୁତ ଖୁସି ଲାଗିଥିଲା। ସବୁ ସାଙ୍ଗମାନେ ଏଇଠି ସବୁ ଏକାଠି, କାରଣ ଆଜି ଶେଷ ଆଡ଼ପ ମଣ୍ଡପରେ ଶେଷ। ତା ପରଦିନ ହବ ବାହୁଡା। ତ ବାହୁଡାର ଭିଡିଓ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦିଆହଉଛି ଭୋଗ। ତ ଯେତିକି ସବୁ ସାଙ୍ଗସାଥି ଥିଲେ, ସମସ୍ତେ ମୋ ଭିଡିଓରେ ଆସିଯାଇଛନ୍ତି। ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଭିଡିଓଟି କିପରି ଲାଗିଲା, ନିଶ୍ଚୟ କହିବେ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ।